ବି ପରିବାର ତରଫରୁ ଆମର ଯେତିକି ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ଇଦର ବହୁତ ବଡ଼ ଶୁଭକାମନା ଦେଉଛୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ଯେ ଆମେ ସୁଖ ଶାନ୍ତିରେ ବାକି ଦିନ ନେଇକି ଯାଉ। ଦ୍ୱିତୀୟ ଜିନିଷ ହେଲା, ବି ପରିବାର ତରଫରୁ ଶିଖେଇ ଯାଇଛନ୍ତି ଏବଂ ଆଉ ମୁଁ ବି ଅନୁରୋଧ କରିବି, ଆମ ପରେ ଆମର ଯୋଉ ନୂଆ ଜେନେରେସନ ଆସୁଛନ୍ତି, ସେମାନେ କେମିତି ଏହାକୁ ଠିକ ଭାବରେ ବଜେଇକି ନେଇକି ଯିବ। ଆଜିକି ଡେଟ୍ରେ ଦେଖିବାକୁ ଗଲେ ପୁରା ୱାର୍ଲଡ କମ୍ୟୁନିଟିରେ ଗୋଟିଏ ସମସ୍ତେ ଯୁଦ୍ଧ ଭିତରେ ପଶିକି ରହିଛନ୍ତି ଗୋଟେ ଜିନିଷ। କିନ୍ତୁ ଏଇ ଜିନିଷ ଆମର ଏଇ ଯୋଉ ଭାଇଚାରା କେମିତି ସବୁ ଆଜିକାଲି ବେଶୀ ଆମର ଏଠି ଆମ ଗାଁରେ ବର୍ତ୍ତମାନ ଲକ୍ଷ୍ୟ କର, ସବୁଠାରୁ ବେଶୀ ହେଉଛନ୍ତି ୟଙ୍ଗ ଜେନେରେସନ। ସବୁ 35 30 ବର୍ଷ ତଳେ, 35 ବର୍ଷ ତଳର ପିଲା ସବୁ ଅଧିକା ବେଶୀ। ସେମାନେ କେମିତି ଭାଇଚାରା ସହିତ ଏ ଗାଁରେ ରହିବେ ଆଉ ଏ ନିଜର ଗାଁ ଆଉ ମାଟିକୁ ନିଜ ଘର ଭଳିଆ ଭାବିକି ନେଇକି ଚାଲିବେ, ସେଇଭଳିଆ ଧର୍ମ, ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ସବୁ କଥା ଭୁଲିକି ନିଜ ମାଟି, ନିଜ ଗାଁ, ଏ ଗାଁ କେମିତି ଡେଭଲପ ହବ ଆଉ ଏ ଗାଁରେ କେମିତି ଦଶା ଦିଶା ସୁଧରିବ, ସେ ବିଷୟରେ ସମସ୍ତେ ଚିନ୍ତା କରିବା ଅବଶ୍ୟ ଲକ୍ଷ୍ୟ କରିକି ଚାଲିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଏଇ ଭାଇଚାରା ଯେମିତି ସବୁବେଳେ ବଜାୟ ରଖୁ, ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏତିକି କହି ବକ୍ତବ୍ୟ ଶେଷ।